କାଳିଆ ମଲ୍ଲିକ ଓ ପୁଅ ବିଦ୍ୟାଧର ମିଳିଥିବା ଖବର ଅନୁସାରେ ଶନିବାର ବସଷ୍ଟାଣ୍ଡ ରେ ବାପା ଓ ପୁଅ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଏଥିରେ ବିଗିଡି ଯାଇଥିଲା ପୁଅ ଗାଡି ସମ୍ମୁଖରେ ବାପା ଛଡା ହୋଇଥିବା ବେଳେ ପୁଅ ଭିତରେ ଥିଲା হঠাৎ গাড়ি স্টার্ট করে গড়াই দেওয়া বেড়ে সামনে রকা সামান্য আহত হয়ে অল্পকে বর্তি যাই বা মো বস্রে পিটি হয়েছিল পিক অপ ভ্যান ফলে চিপি হয়ে ପୁଅର ଗୋଡ଼ ଭାଙ୍ଗି ଯାଇଥିଲା ଅଗ୍ନିଶମ ବିଭାଗ କର୍ମଚାରୀ ପୋଲିସ ପହଞ୍ଚି ଷ୍ଟିଓରିଂ କାଟି ତାକୁ ଉଦ୍ଧାର କରିଥିଲେ ଉଭୟଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଟ୍ରାଫିକ ଥାନା ପୋଲିସ ଏକ ମାମଲା ରୁଜୁ କରି ଗାଡି ଜବତ କରିଛି ଥାନା ଏଆଇସି ସୁଧୀର ସାହୁ କହିଛନ୍ତି ଯେ ପୁଅ ମାନସିକ ଅସୁସ୍ଥ ଥିଲା ଫଳରେ ଏଭଳି କାଣ୍ଡ ଘଟାଇଥିଲା ପୁରୀରୁ ଅଜିତ ମହାନ୍ତିଙ୍କ ରିପୋର୍ଟ